ବର୍ତ୍ତମାନ ଆମେ ଦେଖି ଆସିଛୁ ପ୍ରାୟ 10-15 ବର୍ଷ ହେଲା ଗୋଟିଏ ଦଳ ଓଡ଼ିଶାକୁ ଶାସନ କରି ଚାଲିଛି ଏବଂ ଟଙ୍କା ଦ୍ୱାରା ଭୋଟ ଜିତି ଚାଲିଛି। ଯାହାକି ଲୋକଜନ ଶୁଣିବାକୁ ମିଳୁଛି ବା ଚର୍ଚ୍ଚା ହେଉଛି ଯେ ଟଙ୍କା ନଥିଲେ ଆମେ ଇଲେକ୍ସନ୍ ଲଢ଼ିପାରିବ ନାହିଁ ବା ନିର୍ବାଚନ ଲଢ଼ିପାରିବ ନାହିଁ। ଏ ଉପରେ ଆପଣ କ'ଣ ମତ ବ୍ୟକ୍ତ କରିବେ? ନାଇଁ, ଦେଖନ୍ତୁ, ଟଙ୍କା ନେଇକି ଯଦି ନିର୍ବାଚନ ଜିତି ହେଇଯାଉଥାନ୍ତା, ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ଓଡ଼ିଶାରେ ତ ଆମର ସବୁଠୁ ଧନୀ ଦଳ ବିଜେଡ଼ି, ତାର ସହିତ ସବୁ ଭୋଟ କିଣିକି ହେଇଯାଆନ୍ତା। ଆଉ ଅନ୍ୟ ଦଳ ଗୁଡ଼ାକ କାହିଁ ପଇସା ଖର୍ଚ୍ଚ କରୁଛନ୍ତି? ତାଙ୍କର କ'ଣ ଅପର୍ଯ୍ୟାପ୍ତ ପଇସା ଅଛି? ସେଇଟା ନୁହଁ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ଭୋଟ କିଣା ଯାଉଛି, ଯଦି ଆପଣ ଜନସାଧାରଣରେ ପ୍ରଶ୍ନ ପଚାରିବେ, ସମସ୍ତେ କହିବେ, ନା ନା, ମୁଁ ପଇସା ନେଉନି, କିନ୍ତୁ ଅନ୍ୟମାନେ ପଇସା ନେଇକି ଭୋଟ ଦେଇ ଦେଉଛନ୍ତି। ହଁ, ସମସ୍ତେ କହିବେ ଯେ ମୁଁ ପଇସା ନେଉନି। ତାହେଲେ ପଇସା ନେଉଛି କିଏ, ଭୋଟ ଦେଉଛି କିଏ? ତେଣୁକରି ଏଇଟା ଗୋଟେ ଅପପ୍ରଚାର ରାଜନୈତିକ ଦଳ ଗୁଡ଼ିକ ଯେ ଟଙ୍କା ଦ୍ୱାରା ଆମେ ଭୋଟ କିଣି ଦେଉଛୁ, ଏସ୍ ଏଚ୍ ଜି ଗ୍ରୁପ୍ ଦ୍ୱାରା ଆମେ ଭୋଟ ଇଏ କରିନେବୁ, ଏସବୁ ଜିନିଷ ଗୁଡ଼ା ଅପପ୍ରଚାର କରନ୍ତି ତାକି ଅନ୍ୟମାନେ ନ ଆସନ୍ତୁ, ଶିକ୍ଷିତ ଯୁବକ ରାଜନୀତିକି ନ ଆସନ୍ତୁ, ରାଜନୀତିରେ ତାଙ୍କର କମ୍ପିଟିସନ୍ ନ ହେଉ। ହଁ, ବାପ ପରେ ପୁଅ, ମା ପରେ ଝିଅ, ହଁ, ପିଢ଼ି ପରେ ପିଢ଼ି ଏମିତି ସବୁ ରାଜନୀତି ଚାଲୁ। ହଁ, ତେଣୁ ଏଇ ସବୁ ଜିନିଷ ଗୁଡ଼ା ବନ୍ଦ ହେବା ଦରକାର। ମେନ୍ ଜିନିଷ ହେଉଛି କ'ଣ କଲେ, ଆମେ ମଧ୍ୟବିତ୍ତ ଶିକ୍ଷିତ ଯୁବକମାନେ କେବଳ ରାଜନୀତି ଆଲୋଚନା କରୁଛେ, ରାଜନୀତି କରିବାକୁ ସାହସ କରିବା ଦରକାର। ଆଗକୁ ଆସ। ହଁ, ରାଜନୀତି ଜିତା ଯାଏନି ଟଙ୍କା ଦ୍ୱାରା ଆଜ୍ଞା, ରାଜନୀତି ଶବ୍ଦ ଦ୍ୱାରା ଜିତାଯାଏ। ସଠିକ୍ ସମୟରେ ସଠିକ୍ ଶବ୍ଦ ଯଦି ଗୋଟେ ଲୋକ ପାଖରେ ପହଞ୍ଚିବେ, ଆପଣ ବ୍ୟବହାର କଲେ, ତାହେଲେ ନିଶ୍ଚିତ ରୂପେ ଲୋକମାନେ ସମସ୍ତେ ଜାଣୁଛନ୍ତି, ଆମଠୁ ଅଧିକା ଜାଣୁଛନ୍ତି ସମାଜର ଅବସ୍ଥା ବିଷୟରେ ଲୋକମାନେ। ତେଣୁକରି ନିଶ୍ଚିତ ରୂପେ ଲୋକମାନେ ଅପେକ୍ଷା କରିଛନ୍ତି ଯେ ଆମ ଭିତରୁ ଲୋକ ଆସନ୍ତୁ, ଯିଏକି ପ୍ରକୃତ ସମସ୍ୟାକୁ ବୁଝିଥିବ ଆଉ ତା'ର ସମାଧାନ କରିବା ପାଇଁ ଦୃଢ଼ ଇଚ୍ଛା ଶକ୍ତି ଥିବ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ। ଆପଣ ଯେହେତୁ ପେଶାରେ ଜଣେ ଶିକ୍ଷକ, ତ ଆପଣ ରାଜନୀତିକୁ ଆସିବା ପାଇଁ କାହିଁକି ମନ ବଳିଲେ? ଆଚ୍ଛା, ପରିସ୍ଥିତି ବହୁତ ଜିନିଷ ଶିଖେଇ ଦିଏ, ବୁଝିପାରିଲେ ନା? ଏଇ ଗଲା କରୋନା ସମୟରେ ଯେତେବେଳେ ସମସ୍ତେ ଆମେ ରାତି ଅଧିକା ଫିଲାଣ୍ଟ୍ରଫିଷ୍ଟ ହେଇଗଲେ, ହଁ, ସମସ୍ତେ ଅଚାନକ ଆମେ ଆମ ପଡ଼ିଶା ଘର କ'ଣ ଖାଇଲା ନ ଖାଇଲା ସମସ୍ତେ ସମ୍ବେଦନଶୀଳ ହେଲେ। ସେ ସମୟରେ ଆଜ୍ଞା ମୁଁ ବି ଗୋଟେ ସ୍ରୋତରେ ଭାସି ଆସିକି ଏମିତି କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବାଣ୍ଟିବାକୁ ଯାଇଥିଲି। ଆଉ ସେଇ ମୁହୂର୍ତ୍ତରେ ଦେଖିଲି ଯେ ସରକାରଙ୍କ କହିବା କଥା ଭିନ୍ନ ଆଉ ବାସ୍ତବଟା ବହୁତ ଅଲଗା ପ୍ରକାରର। 2021 ମସିହା ଏଇଟା କହୁଛି। ତା ପରଠୁ ମୁଁ ନିଜେ ଚିନ୍ତା କଲି ଯେ ନାଇଁ, କେବଳ ମୁଁ ନୁହଁ ଯିଏ ଏଇ ଜିନିଷଟାକୁ ପରିଲକ୍ଷିତ କରୁଛି, ବହୁତ ଲୋକ ଅଛନ୍ତି ଯିଏକି ଏସବୁ ଜିନିଷଟାକୁ ଆମଠୁ ଅଧିକା ଭାବେ ପରିଲକ୍ଷିତ କରନ୍ତି, କିନ୍ତୁ ସେମାନେ ଅସହାୟ ହେଇପଡ଼ିଛନ୍ତି ବା ତାଙ୍କ ସାଥିରେ କେହି ଗୋଟେ ସେମିତି ଗୋଟେ ଜିନିଷ ପ୍ଲାଟଫର୍ମ ତାଙ୍କୁ ମିଳିନି, ଯାହାଫଳରେ କି ସେମାନେ ସେଠିକି ଏକାଠି ହେଇକି ଆସିବା ପାଇଁ। ତେଣୁ ଆମର ଏଇଟାର ପ୍ରଥମ ଉଦ୍ଦେଶ୍ୟ ହେଲା middle class, lower middle class, educated youth ମାନେ ଆସନ୍ତୁ, ଆମେ ପଲିଟିକାଲ୍ ପ୍ଲାଟଫର୍ମଟାକୁ ୟୁଜ୍ କରିବା, ହଁ, ଫର୍ ସୋସିଆଲ୍ ୱାର୍କ। ହଁ, ଆଉ ଯେଉଁ ଏଇ ଯେଉଁ କ୍ଷମତା ଖଣି ପାଣି ରାଜନୀତି ଚାଲିଛି, ଏଇଟା ନ ହେଉ। ଆମ ସମାଜ କଥା ଆମେ ବୁଝିବା, ଆମ ରାଜ୍ୟ କଥା ଆମେ ବୁଝିବା। ହଁ, ଏଇ ରାଜ୍ୟରେ ଆମେ ରହିବା, ଆମ ଆଗାମୀ ପିଢ଼ି ରହିବେ। ତେଣୁକରି ଆମେ ନିଶ୍ଚିତ ରୂପେ ଆମର ସାମାଜିକ ଦାୟିତ୍ୱ ନିର୍ବାହ କରିବା ଆବଶ୍ୟକ। ତେଣୁକରି ଚାଲନ୍ତୁ ଏକାଠି ହୋଇ ନିର୍ବାଚନ ଲଢ଼ିବା। ଆଚ୍ଛା, ଶେଷ ପ୍ରଶ୍ନ। ଆଜ୍ଞା। ଆପଣ ଯେଉଁ ସ୍ୱାଭିମାନୀ ଓଡ଼ିଆ ଦଳ ଗଠନ କରିଛନ୍ତି, ଅନ୍ୟ କିଛି ଦଳର ତ ନାଁ ଆପଣ ଦେଇପାରିଥାନ୍ତେ, ତ ସ୍ୱାଭିମାନୀ ଓଡ଼ିଆ ଦଳ ଗଠନ କରିବାର ତାତ୍ପର୍ଯ୍ୟ କ'ଣ? ଏହାର ପ୍ରଥମ ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, ଆମେ ରାଜନୈତିକ ଦଳ ବା ଲୋକ ପ୍ରତିନିଧି ଆମେ ନିର୍ବାଚିତ କରୁଛେ, ସେମାନେ ଆମକୁ ଆଗେଇ ନେବା ପାଇଁ ବା ବିକାଶର ପଥରେ ନେଇଯିବା ପାଇଁ, ଆମ ଜାତିକି ଆଗକୁ ନେବା ପାଇଁ। କିନ୍ତୁ ଏଇ ଯଦି ମାସେ ଦେଢ଼ ମାସ 2 ମାସ ତଳେ ଦେଖୁଥିବେ ଆପଣ, ଓଡ଼ିଆ ଜାତି ଆଜି ଅସହାୟ ହେଇଯାଇଛି ଏମାନଙ୍କ ରାଜନୀତି ଯୋଗୁଁ, ବୁଝିପାରିଲେ ନା? ପ୍ରଥମେ କହିଲେ ଯେ ନବୀନ ବାବୁଙ୍କର ବିକଳ୍ପ ନାହିଁ। ତାପରେ ଅଚାନକ ଆଉ ଜଣଙ୍କୁ ଆଣିକି ଠିଆ କରିଦେଇ କହିଲେ, ଇଏ ନବୀନ ବାବୁଙ୍କ ବିକଳ୍ପ, ତୁମେ ୟାଙ୍କୁ ଗ୍ରହଣ କର, ଆମେ ଗ୍ରହଣ କରିସାରିଛୁ, ତୁମେ ଗ୍ରହଣ କର। ତେଣୁକରି ସିମିଲାରଲି ଆଉ ବିରୋଧୀ ଦଳ କଥା ତ କହିବା ଅନୁଚିତ, କାହିଁକିନା ସେମାନେ ବିରୋଧୀ ଦଳ ହିସାବରେ ତାଙ୍କର କାମ ଠିକ୍ ସେ ରୂପେ ସୁଚାରୁ ରୂପେ ପରିଚାଳନା କରିପାରିନାହାନ୍ତି। ତେଣୁକରି ଏଇ ଯେଉଁ ଜିନିଷ ଗୁଡ଼ା ରହିଛି, ଲୋକମାନେ ଅସହାୟ ହେଇପଡ଼ିଛନ୍ତି। ତେଣୁକରି ଆମକୁ ଆଗକୁ ଆସିବାକୁ ପଡ଼ିଲା। ଏଇଟା ଆମ ଓଡ଼ିଆ ସ୍ୱାଭିମାନର ପ୍ରଶ୍ନ। ବର୍ତ୍ତମାନ ଆମେ ରାଜନୀତି କରିବାକୁ ଆସିନୁ। ଆମର ଏଇଟା ଓଡ଼ିଆ ସ୍ୱାଭିମାନର ପ୍ରଶ୍ନ ଯେ ଓଡ଼ିଆ ଖାଲି ଆଲୋଚନା କରିପାରେନି, ପର୍ଯ୍ୟାଲୋଚନା କରିପାରେନି, ଓଡ଼ିଆ ରାଜନୀତି ବି କରିପାରିବ। ମଧ୍ୟବିତ୍ତ ଶିକ୍ଷିତ ଯୁବକ ରାଜନୀତି ବି କରିପାରିବ ଆଉ ରାଜନୀତି କରିବାକୁ ହିଁ ଆମେ ଆଗକୁ ଆସିବୁ। ତେଣୁକରି ସ୍ୱାଭିମାନୀ ଓଡ଼ିଆ ଦଳ ନାଁ ଦିଆହେଲା। ଧନ୍ୟବାଦ।